ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 27 ଜୁଲାଇ 2024 ଶନିବାର ଦିନର ମେଷ ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। କିନ୍ତୁ ତା ପୂର୍ବରୁ ସର୍ବପ୍ରଥମେ ଜାଣିବା ଆଜିର ପଞ୍ଜିକା ବିଷୟରେ। ଆଜି ହେଉଛି 27 ଜୁଲାଇ 2024 ଶନିବାର, ଶ୍ରାବଣ କୃଷ୍ଣପକ୍ଷ ସପ୍ତମୀ, କର୍କଟ 12 ଦିନ। ଆଜି ରେବତୀ ନକ୍ଷତ୍ର ଓ ମେଷଚନ୍ଦ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 49 ମିନିଟରୁ ଦିବା 1 ଘଣ୍ଟା 19 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 25 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 35 ମିନିଟ। ଆଜି ମେଷ ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜି ତାଳଭକ୍ଷଣ ନିଷେଧ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ଭାଷା ତଥା ଲେଖନୀରେ ଆକର୍ଷଣର ସଞ୍ଚାର ହେବ। ଆପଣଙ୍କ କାର୍ଯ୍ୟର ସମସ୍ତ ସ୍ଥାନରେ ପ୍ରଶଂସା ହେବ। ଅଧିକାରୀ ବର୍ଗଙ୍କ ପକ୍ଷରୁ ଆପଣଙ୍କ କାର୍ଯ୍ୟକୁ ସମ୍ମାନ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଉତ୍ତମ ପରିଣାମ ପ୍ରଦାନ କରିବ, କିନ୍ତୁ ଆପଣଙ୍କ ମହତ୍ୱାକାଂକ୍ଷାରେ ନିୟନ୍ତ୍ରଣ ରଖନ୍ତୁ। ପାରିବାରିକ ଜୀବନରେ ଜୀବନସାଥୀଙ୍କ ସମ୍ପର୍କରେ ସାମଞ୍ଜସ୍ୟ ବୃଦ୍ଧି ପାଇବ ଏବଂ ପରିବାରର ବରିଷ୍ଠ ସଦସ୍ୟଙ୍କ ମାର୍ଗଦର୍ଶନ ଓ ଆଶୀର୍ବାଦ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କୁ ଯେକୌଣସି ପ୍ରକାର ନିର୍ଣ୍ଣୟ ନେବାରେ ମଧ୍ୟ ସହାୟତା ମିଳିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ନୂଆ ଉପକ୍ରମ ଆପଣଙ୍କ ପାଇଁ ଆର୍ଥିକ ଉନ୍ନତିର ମାର୍ଗ ପ୍ରଶସ୍ତ କରିବ ଏବଂ ଏହା ସହିତ ଲାଭର ଉତ୍ତମ ସମ୍ଭାବନା ରହିଛି। କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଏବଂ ଋଣ ଭାର ଆପଣଙ୍କ ଚିନ୍ତାର କାରଣ ହେବ। ସେଥିପାଇଁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଧାର୍ମିକ ଆଧ୍ୟାତ୍ମିକ ପୂଜା ପାଠ ପ୍ରତି ଆପଣଙ୍କ ରୁଚି ବଢ଼ିବ ଏବଂ ଆପଣ ଦାନ ପୁଣ୍ୟର ମଧ୍ୟ କିଛି କାର୍ଯ୍ୟ କରିପାରନ୍ତି। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟାବସ୍ଥାର ଯତ୍ନ ନିଅନ୍ତୁ। ଆଜି ଆପଣ ଓଁ ଗଂ ଗଣପତେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି। ଆଜି ରାଜକୀୟ ସେବା ସହିତ ଯୋଡ଼ି ହୋଇଥିବା ବ୍ୟକ୍ତିଙ୍କ ଦାୟିତ୍ୱରେ ବୃଦ୍ଧି ଘଟିବ। ଆପଣ କାର୍ଯ୍ୟ ବ୍ୟସ୍ତତା ଦେଇ ଗତି କରିବେ ଏବଂ ନିଜ ମନୋରଞ୍ଜନ ବା ସୁଖ ସୁବିଧା ସାଧନରେ ଖର୍ଚ୍ଚ କରିବେ। ଅନାବଶ୍ୟକ ଖର୍ଚ୍ଚରେ ଆର୍ଥିକ ସ୍ଥିତି ଅସନ୍ତୁଳିତ ହୋଇପାରେ। ଆପଣଙ୍କୁ ଏହି ସମୟରେ ଅତ୍ୟଧିକ ସଂଯମତା ସହିତ କାର୍ଯ୍ୟ ହାସଲ କରିବାକୁ ପଡ଼ିବ। କୌଣସି ପ୍ରକାର ଛୋଟିଆ ଯାତ୍ରା କରିପାରନ୍ତି ଏବଂ ଧନ ଲାଭ ପାଇଁ ସମୟ ଅତ୍ୟନ୍ତ ଉତ୍ତମ ଅନୁକୂଳ ରହିବ ତଥା ଧନକୁ ଭବିଷ୍ୟତର ଆବଶ୍ୟକତା ପାଇଁ ନିବେଶ କରିବାରୁ ଆର୍ଥିକ ସ୍ୱତନ୍ତ୍ରତା ତଥା ସତ୍ୟାୟିତ୍ୱ ପ୍ରାପ୍ତ ହେବ। ପାରିବାରିକ ଜୀବନରେ ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ସେଥିପାଇଁ ନିଜ ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ଧ୍ୟାନ ରଖିବାର ଆବଶ୍ୟକତା ରହିଛି। ଜୀବନସାଥୀଙ୍କ ପକ୍ଷରୁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟ ପୂର୍ଣ୍ଣ ସହଯୋଗ ମିଳିବ। ସେଥିପାଇଁ ଆଜି ଆପଣ ପ୍ରତ୍ୟେକ ସମସ୍ୟାରେ ବିଜୟ ପାଇପାରିବେ। ଆର୍ଥିକ ସ୍ଥିତିରେ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିବ। କୌଣସି ପ୍ରକାର ଋଣ ଦେବା ନେବାରୁ ଆଜି ଆପଣ ଦୂରେଇ ରୁହନ୍ତୁ। କାର୍ଯ୍ୟ ବ୍ୟସ୍ତତା ତଥା ଚିନ୍ତା କାରଣରୁ ଶାରୀରିକ ପୀଡ଼ା ଦେଖାଦେଇପାରେ। ଆଜି ଆପଣ କୌଣସି ବୃଦ୍ଧ ବ୍ୟକ୍ତିଙ୍କ ସେବା କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି। ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟରେ ପ୍ରଗତି ଆସିବ। ଯଦି କୌଣସି ବିବାଦରେ ନ୍ୟାୟିକ ନିର୍ଣ୍ଣୟ ଆସିବାର ଅଛି, ତାହେଲେ ତାହା ଆପଣଙ୍କ ସପକ୍ଷରେ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ଦ୍ୱାରା ପୂର୍ବରୁ କରାଯାଇଥିବା କାର୍ଯ୍ୟର ଉତ୍ତମ ପରିଣାମ ପ୍ରାପ୍ତି ହେବ। ବ୍ୟାପାର ତଥା କାରବାରରେ ବୃଦ୍ଧି ତଥା ପଦୋନ୍ନତି ହେବାର ଯୋଗ ରହିଛି ଏବଂ ପାରିବାରିକ ସୁଖ ସୁବିଧା ସମ୍ବନ୍ଧିତ କରାଯାଇଥିବା ବ୍ୟୟ ଆପଣଙ୍କୁ ଆତ୍ମସନ୍ତୁଷ୍ଟି ପ୍ରଦାନ କରିବ। ପରିବାରରେ ହସ ଖୁସି ଓ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ଛୋଟ ବାଳକମାନଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ ଏବଂ କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। ଜୀବନ ସାଥୀଙ୍କ ସହିତ କୌଣସି କଥାକୁ ନେଇ ମତଭେଦ ଦେଖାଦେଇପାରେ। ମାତାଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ। ପ୍ରେମ ଜୀବନରେ ନୂଆ ଉର୍ଜାର ସଞ୍ଚାର ହେବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବ୍ୟର୍ଥ ଖର୍ଚ୍ଚ ଆର୍ଥିକ ସନ୍ତୁଳନକୁ ଖରାପ କରିପାରେ। କାର୍ଯ୍ୟ ବ୍ୟସ୍ତତା କାରଣରୁ ଆପଣ ଶାରୀରିକ ପୀଡ଼ା ଅନୁଭବ କରିବେ। ଆଜି ଆପଣ ବାଳକମାନଙ୍କୁ ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବିଶେଷ ଉପଲବ୍ଧି ପ୍ରାପ୍ତ ହେବ ଏବଂ ଆପଣଙ୍କୁ ରୋଜଗାର ବା କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ଅବସର ମିଳିବ। ସାମାଜିକ ମାନ ସମ୍ମାନରେ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ବୁଝି ବିଚାରି ରଣନୀତି ପ୍ରସ୍ତୁତ କରି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ପାରିବାରିକ ଜୀବନରେ ଜୀବନସାଥୀଙ୍କ ସହଯୋଗରୁ କରାଯାଇଥିବା କାର୍ଯ୍ୟରେ ବିଶେଷ ସଫଳତା ମିଳିବ, କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ପରିବାରର ଛୋଟ ସଦସ୍ୟଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ, ଯାହାଫଳରେ ମାନସିକ ଶାନ୍ତି ମିଳିବ, କିନ୍ତୁ ପ୍ରେମ ସମ୍ବନ୍ଧରେ ସତର୍କ ରହିବାକୁ ପଡ଼ିବ, ଅନ୍ୟଥା ନିଜ କ୍ରୋଧ କାରଣରୁ ସମ୍ପର୍କ ଖରାପ ହୋଇପାରେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ସୁଧାର ଆସିବ ଏବଂ କୌଣସି ପ୍ରକାର ବ୍ୟୟ ଆବେଶରେ ଆସି କରନ୍ତୁ ନାହିଁ। ଧାର୍ମିକ ଆଧ୍ୟାତ୍ମିକ ପୂଜା ପାଠରେ ଆପଣ ଅଧିକ ରୁଚି ରଖିବେ ଏବଂ ସାହସ ପୂର୍ବକ ନିଜ କଠିନ କାର୍ଯ୍ୟକୁ ସମ୍ପନ୍ନ କରିବେ। ମଧୁମେହ ତଥା ଅନିଦ୍ରା ରୋଗୀ ନିଜ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆଜିର ପରିସ୍ଥିତି ଆପଣଙ୍କ ବ୍ୟବସାୟ ପାଇଁ ଅନୁକୂଳ ରହିବ ଏବଂ ଆକସ୍ମିକ ଧନଲାଭର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନାରେ ଆପଣ କାର୍ଯ୍ୟ କରିବେ। ନୂଆ ରଚନାତ୍ମକ ଭାବରେ ବ୍ୟାପାର ତଥା ବ୍ୟବସାୟରେ ଉତ୍ତମ ପରିବର୍ତ୍ତନ କରିବେ। ଆଜି ଆପଣ ସମସ୍ତ ପ୍ରକାର ଲାଭ ଅର୍ଜନ କରିବେ। ପଦ ତଥା ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ନୂଆ ବ୍ୟବସାୟର ଯୋଜନା ପ୍ରସ୍ତୁତ କରିବେ ଏବଂ ପାରିବାରିକ ଜୀବନରେ ମାତା ପିତାଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ପ୍ରେମ ଜୀବନରେ ନିଜ ଉପେକ୍ଷାରେ ନିୟନ୍ତ୍ରଣ ରଖନ୍ତୁ। ପାରିବାରିକ ସହଯୋଗ ଆପଣଙ୍କ ଉପରେ ଲାଗି ରହିବ। ଭାଇ ଭଉଣୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ ଏବଂ ପିତାଙ୍କ ମାର୍ଗଦର୍ଶନ ଓ ଆଶୀର୍ବାଦ ମିଳିବ। ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ସୁଧାର ହେବ। ପ୍ରେମ ଜୀବନରେ ମଧ୍ୟ ନବୀନତା ଆସିବ ଏବଂ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିଛି। ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ଆଜି ପାଇପାରିବେ, କିନ୍ତୁ କୌଣସି ପ୍ରକାର ଯାତ୍ରାରୁ ଆପଣ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟାବସ୍ଥା ମଧ୍ୟମ ରହିବ। ଆଜି ଆପଣ ଓଂ ବିଘ୍ନେଶ୍ୱରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆଜି ଉଚ୍ଚ ଅଧିକାରୀ ଓ ବରିଷ୍ଠ ଜନଙ୍କ ସହିତ ମତଭେଦ ଦେଖାଦେଇପାରେ, ଯାହା ଆପଣଙ୍କ ପ୍ରତିଷ୍ଠା ପାଇଁ କ୍ଷତି ସାବ୍ୟସ୍ତ ହେବ। ଆପଣଙ୍କୁ ଏହି ସମୟରେ ଅତ୍ୟଧିକ ସଂଯମତାରେ କାର୍ଯ୍ୟ ହାସଲ କରିବାକୁ ପଡ଼ିବ। ଆପଣଙ୍କ ଭାଗିଦାରୀଙ୍କ ସହିତ ମଧ୍ୟ ବାଦ ବିବାଦର ସ୍ଥିତି ଦେଖାଦେବ। ସହକର୍ମୀଙ୍କ ଠାରୁ ଧୋକା ମିଳିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ ଏବଂ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପାରିବାରିକ ଜୀବନରେ ମଧ୍ୟ ଆପଣଙ୍କ ପରିବାରରେ କଳହପୂର୍ଣ୍ଣ ବାତାବରଣ ରହିବ, କିନ୍ତୁ ଆପଣ କାହାକୁ କଟୁବଚନ କହିବା ଉଚିତ ନୁହେଁ। ଆପଣଙ୍କ ଦ୍ୱାରା କୁହାଯାଇଥିବା କଟୁବଚନ ଆପଣଙ୍କ ପାଇଁ ସମସ୍ୟା ଉତ୍ପନ୍ନ କରିବ ଏବଂ ଆପଣଙ୍କୁ ନିଜ ଭାବନାରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, କିନ୍ତୁ ଜୀବନସାଥୀଙ୍କ ପକ୍ଷରୁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳିବ। ସନ୍ତାନ ସମ୍ବନ୍ଧିତ ଖର୍ଚ୍ଚ ବା କୌଣସି ପାରିବାରିକ ଖର୍ଚ୍ଚ ଆପଣଙ୍କୁ ବ୍ୟଥିତ କରିବ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ ଏବଂ ଆଖି ସମ୍ବନ୍ଧିତ କୌଣସି ସମସ୍ୟା ଦେଖାଦେଇପାରେ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ଆଜି ଆପଣ ନିଜ ବ୍ୟବସାୟ କ୍ଷେତ୍ରରେ କୌଣସି ବଡ଼ ପରିବର୍ତ୍ତନର ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟିକ ଭାଗିଦାରୀଙ୍କ ସହିତ ବିଚାର ବିମର୍ଶ କରିବେ। ବରିଷ୍ଠ ଅଧିକାରୀଙ୍କ ମାର୍ଗଦର୍ଶନ ପ୍ରାପ୍ତି ହେବ। କୌଣସି ପ୍ରକାର ମାନସିକ ଚାପ ଆପଣଙ୍କୁ ଚିନ୍ତିତ ରଖିବ ଏବଂ ରାଜକୀୟ ସଂସ୍ଥା ସହିତ ସହିତ ଯୋଡ଼ି ହୋଇଥିବା ବ୍ୟକ୍ତି ବିଶେଷ ଲାଭ ଅର୍ଜନ କରିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ବନ୍ଧୁଙ୍କ ସହଯୋଗରୁ ଲାଭ ପ୍ରାପ୍ତି ହେବ ଏବଂ ପାରିବାରିକ ଜୀବନରେ କୌଣସି ନୂଆ ସଦସ୍ୟଙ୍କ ଆଗମନରୁ ମନରେ ପ୍ରସନ୍ନତା ଅନୁଭବ କରିବେ। ପିତାଙ୍କ ସହିତ କିଛି ମନମତାନ୍ତର ଦେଖାଦେଇପାରେ, ସେଥିପାଇଁ ନିଜ ବାଣୀରେ ସଂଯମତା ରକ୍ଷା କରନ୍ତୁ। ଭାଇମାନଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଭବିଷ୍ୟତ ଯୋଜନାକୁ ନେଇ ଚର୍ଚ୍ଚା କରିବେ। ଆର୍ଥିକ ସ୍ଥିତି କ୍ଷେତ୍ରର ବିଶେଷ ଧ୍ୟାନ ରଖନ୍ତୁ। ସମସ୍ତ ଅନାବଶ୍ୟକ ଖର୍ଚ୍ଚ ସ୍ଥଗିତ ରଖିବାର ପ୍ରୟାସ କରନ୍ତୁ। ମାନସିକ ଚିନ୍ତା କାରଣରୁ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପାରେ, ସେଥିପାଇଁ ଦୈନିକ ଦିନଚର୍ଯ୍ୟାରେ ବ୍ୟବଧାନ ଦେଖାଦେବାର ସମ୍ଭାବନା ରହିଛି। ଆଜି ଆପଣ ଶ୍ରୀ ଜଗନ୍ନାଥଙ୍କ ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆଜି ଆପଣ ନିଜ ବୁଦ୍ଧିବଳ ଓ ଚତୁରତାରେ ଶତ୍ରୁ ଓ ବିରୋଧୀମାନଙ୍କୁ ପରାସ୍ତ କରିବେ। ଆପଣଙ୍କ ଲମ୍ବା ସମୟରୁ ଆସୁଥିବା ସମସ୍ୟା ଆଜି ଦୂର ହେବାକୁ ଲାଗିବ। ଆପଣ କାର୍ଯ୍ୟକ୍ଷେତ୍ରରେ ସମର୍ଥ ତଥା ଉର୍ଜାବାନ ଅନୁଭବ କରିବେ ଏବଂ ପଦୋନ୍ନତିର ମଧ୍ୟ ପ୍ରବଳ ଯୋଗ ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଉତ୍ତମ ଅନୁକୂଳ ରହିବ ଏବଂ ପରିଶ୍ରମର ଉତ୍ତମ ପରିଣାମ ପାଇପାରିବେ। ଦୂର ସଞ୍ଚାର ସାଧନରେ କୌଣସି ଶୁଭ ସମାଚାର ପ୍ରାପ୍ତି ହେବ। ପାରିବାରିକ ଜୀବନରେ ସମ୍ପର୍କରେ ଘନିଷ୍ଠତା ଆସିବ। ପାରିବାରିକ କର୍ତ୍ତବ୍ୟ ଓ କାର୍ଯ୍ୟ ଦାୟିତ୍ୱ ଆପଣ ଉତ୍ତମ ରୂପରେ ନିର୍ବାହନ କରିବେ। ଜୀବନସାଥୀ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଓ ଆନନ୍ଦିତ ରହିବେ। ଛୋଟ ଭାଇ ଭଉଣୀଙ୍କ ସମ୍ବନ୍ଧରେ ସୁଧାର ଆସିବ ଏବଂ ଆର୍ଥିକ ଲାଭର ପ୍ରବଳ ଯୋଗ ରହିଛି। ବ୍ୟବସାୟରେ ଧନ ଲାଭର ନୂଆ ମାର୍ଗ ପ୍ରଶସ୍ତ ହେବ। ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ଯାନବାହନ ଚଳାଚଳ ସମୟରେ ବିଶେଷ ଧ୍ୟାନ ରଖିବା ଉଚିତ। ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆଜି ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ। ଆଜି ଆପଣ ନିଜ ବୁଦ୍ଧି ବଳରେ ସମସ୍ତ ସମସ୍ୟାକୁ ସମାଧାନ କରି ବିଜୟ ପ୍ରାପ୍ତ କରିବେ। ଚିକିତ୍ସା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ବର୍ଚସ୍ୱ ଓ ଖ୍ୟାତିରେ ବିସ୍ତାର ଘଟିବ। ରାଜକୀୟ କର୍ମଚାରୀଙ୍କ ସହିତ ବ୍ୟସ୍ତତା ଭରା ଦିନ ରହିବ ଏବଂ ନୂଆ ଦାୟିତ୍ୱ ସହିତ ସ୍ଥାନାନ୍ତରଣର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ପାରିବାରିକ ଜୀବନରେ ପିତାଙ୍କ ମାର୍ଗଦର୍ଶନ ବା ପରିବାରର ପୂର୍ଣ୍ଣ ସମର୍ଥନ ଆପଣଙ୍କ ଉପରେ ଲାଗି ରହିବ। ବ୍ୟବହାର କୁଶଳତା ତଥା କର୍ମଠତା ଆପଣଙ୍କ କାର୍ଯ୍ୟରେ ସହାୟକ ସିଦ୍ଧ ହେବ। ଭାଇ ଭଉଣୀଙ୍କ ସମ୍ପର୍କରେ ଘନିଷ୍ଠତା ଆସିବ ଏବଂ ପ୍ରେମ ଜୀବନରେ ନୂଆ ଉତ୍ସାହ ଅନୁଭବ କରିବେ। ଆର୍ଥିକ ସ୍ଥିତି ସ୍ଥିର ହୋଇ ରହିବ, କିନ୍ତୁ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଅତ୍ୟଧିକ କାର୍ଯ୍ୟବ୍ୟସ୍ତତା କାରଣରୁ ଶାରୀରିକ ଦୁର୍ବଳତା ଅନୁଭବ କରିବେ। ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆଜି ବ୍ୟବସାୟ ସମ୍ବନ୍ଧିତ କୌଣସି ଅଶୁଭ ସମାଚାର ଆପଣଙ୍କ ମାନସିକ ଚିନ୍ତାର କାରଣ ହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବାଧାବିଘ୍ନ କାରଣରୁ ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିବ। ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଅଧିକାରୀଙ୍କ ସହିତ କିଛି ମତଭେଦ ହେବାର ସମ୍ଭାବନା ରହିଛି ଏବଂ ନିଜ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଆପଣଙ୍କ ଛବିରେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ନିଜ ଏକାଗ୍ରତା ବଜାୟ ରଖିବା ପାଇଁ କଠିନ ଅନୁଭବ ହେବ। ପାରିବାରିକ ଜୀବନରେ ପରିବାରରେ ଖର୍ଚ୍ଚର ଅଧିକତା କାରଣରୁ କିଛି ମନମତାନ୍ତର ଦେଖାଦେଇପାରେ ଏବଂ ଆୟବ୍ୟୟର ଅସନ୍ତୁଳନ କାରଣରୁ ଚିନ୍ତାରେ ବୃଦ୍ଧି ଘଟିବ। ଭାଇ ଭଉଣୀଙ୍କ ମାର୍ଗଦର୍ଶନ ହାସଲ ହେବ ଏବଂ ଭବିଷ୍ୟତର ଯୋଜନାକୁ ନେଇ ଚର୍ଚ୍ଚା କରିବେ ତଥା ସମସ୍ୟାର ସମାଧାନ ଖୋଜିବେ। ପରିବାରର କେହି ଆପଣଙ୍କୁ ଛୋଟ ଦେଖେଇବାର ବା ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିବାର ପୂର୍ଣ୍ଣ ପ୍ରୟାସ କରିବେ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ କାରଣରୁ ମନ ବ୍ୟଥିତ ରହିବ ଏବଂ କୌଣସି ପ୍ରକାର ନିବେଶ କରିବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଏହା ସହିତ ଯାନବାହନ ଜନିତ ଦୁର୍ଘଟଣାର ମଧ୍ୟ ଯୋଗ ରହିଛି, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ଆଜି ଆପଣ ହନୁମାନ ଚାଲିସାର ପାଠ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆଜି ବ୍ୟବସାୟୀ ବର୍ଗଙ୍କ ପାଇଁ ସମୟ ନୂଆ ଯୋଜନା ପ୍ରସ୍ତୁତ କରି କ୍ରିୟାନ୍ୱିତ କରିବାର ଉତ୍ତମ ସମୟ। ଆପଣ ନିଜ କାର୍ଯ୍ୟକ୍ଷେତ୍ରର ସଫଳତା ପୂର୍ବକ ବିସ୍ତାର କରିବେ ଏବଂ ବନ୍ଧୁମିତ୍ରଙ୍କ ସହଯୋଗରୁ କିଛି ସମ୍ପର୍କ ଯୋଡ଼ି ହେବ। ଯାହା ଭବିଷ୍ୟତରେ ବ୍ୟବସାୟିକ ଉପଲବ୍ଧିରେ ସହାୟକ ହେବ। ପାରିବାରିକ ଜୀବନରେ ଲୋକଙ୍କ ସ୍ନେହ ଶ୍ରଦ୍ଧା ଅନୁଭବ କରିବେ ଏବଂ ବିଦେଶରୁ କିଛି ଶୁଭ ସମାଚାର ମିଳିବାରୁ ମନ ପ୍ରସନ୍ନ ରହିବ। ବଡ଼ ଭାଇଙ୍କ ବିଶେଷ ସହଯୋଗ ପ୍ରାପ୍ତି ହେବ ଏବଂ ତାହା ଆପଣଙ୍କ ପାଇଁ ଉନ୍ନତିର କାରଣ ହେବ। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆର୍ଥିକ ସ୍ଥିତିରେ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ, କିନ୍ତୁ ଭବିଷ୍ୟତକୁ ଧ୍ୟାନରେ ରଖି କରାଯାଇଥିବା ନିବେଶ ଆପଣଙ୍କ ପାଇଁ ଲାଭପ୍ରଦ ସାବ୍ୟସ୍ତ ହେବ। ଆଜି ପତ୍ନୀଙ୍କ ପକ୍ଷରୁ ଉତ୍ତମ ସହଯୋଗ ପ୍ରାପ୍ତି ହେବ ଏବଂ ରାତ୍ରି ସମୟ ଆମୋଦ ପ୍ରମୋଦରେ ବ୍ୟତୀତ କରିବେ। ସ୍ୱାସ୍ଥ୍ୟାବସ୍ଥାରେ ଗଣ୍ଠିବାତ ଜନିତ ରୋଗୀଙ୍କୁ ବିଶେଷ ଲାଭ ମିଳିବ। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆଜି ଉଚ୍ଚ ଅଧିକାରୀ ବର୍ଗଙ୍କ ପକ୍ଷରୁ ଆପଣଙ୍କ କାର୍ଯ୍ୟକୁ ସମ୍ମାନ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ନିଜକୁ ଉଚିତ ରୂପରେ ଉପସ୍ଥାପନ କରିପାରିବେ। ବ୍ୟବସାୟ ସମ୍ବନ୍ଧିତ କୌଣସି ବଡ଼ ଖୁସି ଖବର ଆପଣଙ୍କୁ ମିଳିବାର ପୂର୍ଣ୍ଣ ସମ୍ଭାବନା ରହିଛି। ଆପଣଙ୍କ ଉତ୍ସାହରେ ମଧ୍ୟ ବୃଦ୍ଧି ଘଟିବ। ବ୍ୟାପାର ବାଣିଜ୍ୟରେ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ ଏବଂ ପାବନ୍ଦି ହଟିବା ପରେ ବ୍ୟବସାୟକୁ ଆଗକୁ ବଢ଼େଇବାର ଯୋଜନା କରିବେ। ପାରିବାରିକ ଜୀବନରେ ଛୋଟ ଭାଇ ଭଉଣୀଙ୍କ ସ୍ନେହ ମିଳିବ ତଥା ସେମାନେ ଆପଣଙ୍କୁ ଅନୁସରଣ କରିବେ। ପ୍ରେମ ଜୀବନ ପାଇଁ ସମୟ ଉତ୍ତମ ଅନୁକୂଳ ରହିବ ଏବଂ ପୂର୍ବରୁ ଦେଖାଦେଉଥିବା ଦୂରତ୍ୱର ଅନ୍ତ ଘଟିବ। କଳା, ସଙ୍ଗୀତ ଓ ସାହିତ୍ୟ କ୍ଷେତ୍ରରେ ଆପଣଙ୍କ ବର୍ଚସ୍ୱ ଓ ମାନ ସମ୍ମାନରେ ବୃଦ୍ଧି ଘଟିବ। ଆପଣଙ୍କ ବ୍ୟବସାୟରେ କିଛି ନୂଆ ନିବେଶ ତଥା ପ୍ରଚାର ପ୍ରସାର ପାଇଁ ଉଚିତ ମାଧ୍ୟମର ଚିହ୍ନଟ ଆପଣଙ୍କ ପାଇଁ ଲାଭର ସ୍ଥିତି ବିକଶିତ କରିବ। ସ୍ୱାସ୍ଥ୍ୟାବସ୍ଥା ଆପଣଙ୍କ ଭରପୁର ସହଯୋଗ କରିବ ଏବଂ ଆପଣ ଭାବିଥିବା ସମସ୍ତ ଲକ୍ଷ୍ୟକୁ ସଫଳତା ପୂର୍ବକ ପ୍ରାପ୍ତ କରିବେ। ଆଜି ଆପଣ ରାହୁଙ୍କୁ ପ୍ରସନ୍ନ କରିବା ପାଇଁ ସଫାଇ କର୍ମୀଙ୍କୁ ଲାଲ ରଙ୍ଗର ଶସ୍ୟ ଦାନ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।